ଏବଂ ଇ ଗୋଟେ ଦୁଃଖଦ ଖବର ଆସୁଛି ଯେ ବାତ୍ୟାରେ ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ ଜଣେ ବୃଦ୍ଧ ଯିଏକି ପଞ୍ଚୁପୁଲି ଗାଁରେ ଏ ଅଘଟଣ ଘଟିଛି। ପୂର୍ଣ୍ଣଚନ୍ଦ୍ର ନାୟକ ସିଏକି ଅଲେଖ ମଠକୁ ଯାଉଥିବା ବେଳେ ତାଙ୍କ ଉପରେ ଗଛ ପଡ଼ିଯାଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଚିତ୍ର। ଘରେ କାନ୍ଦ ବୋବାଳି ପଡ଼ିଛି, ଆମ୍ବୁଲାନ୍ସ ମଧ୍ୟ ଆସି ପହଞ୍ଚିଛି। ଏକଥା ବାରମ୍ବାର ଆମେ ନିବେଦନ କରୁଥିଲୁ, ସରକାର ମଧ୍ୟ ନିବେଦନ କରୁଥିଲେ ଯେ କେହି ବାତ୍ୟା ସମୟରେ ଘରୁ ବାହାରକୁ ଯିବେ ନାହିଁ, ଦୁଃସାହସ କରିବେ ନାହିଁ, ଘର ଭିତରେ ସୁରକ୍ଷିତ ସ୍ଥାନରେ ରହିବେ, ପକ୍କା ଘରେ ରହିବେ। କିନ୍ତୁ ପଞ୍ଚାନନ ବୋଧୁଏ, କ୍ଷମା କରିବେ, ପୂର୍ଣ୍ଣଚନ୍ଦ୍ର ନାୟକ ବୋଧୁଏ ବାତ୍ୟା ସମୟରେ ବାହାରକୁ ଚାଲିଯାଇଥିଲେ ଏବଂ ତାଙ୍କ ଉପରେ ଗଛ ପଡ଼ିଯାଇଥିଲା, ତାଙ୍କର ମୃତ୍ୟୁ ହୋଇଛି। ଇଏ କେନ୍ଦୁଝର ଜିଲ୍ଲା ଆନନ୍ଦପୁରର। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଆନନ୍ଦପୁର ପ୍ରତିନିଧି ସତ୍ୟଜିତ ସାହୁ। ସତ୍ୟଜିତ, କେମିତି ପୂର୍ଣ୍ଣଚନ୍ଦ୍ରଙ୍କର ମୃତ୍ୟୁ ହେଲା? ନିହାତି ଭାବେ ଶକ୍ତି ସାହି ଦେଖିବେ, ଆମ ପାଇଁ ନିହାତି ଏକ ଦୁଃଖଦ ଖବର, ଯାହାକି ୟାସର ପ୍ରଥମ ଜୀବନ ନେଇଛି ଆନନ୍ଦପୁର ଉପଖଣ୍ଡରେ। ଯାହା ଗତକାଲି ମଧ୍ୟରାତ୍ରିରୁ ଆନନ୍ଦପୁର ଉପଖଣ୍ଡରେ ଧୀରେ ଧୀରେ ପବନର ବେଗ ବଢ଼ିବା ସାଙ୍ଗକୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ଆଜି ସକାଳୁ ଯାହା ଆମ ପାଖରେ ସୂଚନା ଅଛି, ପରିବାର ଲୋକେ ଯାହା ସୂଚନା ଦେଉଥିଲେ, ପୂର୍ଣ୍ଣଚନ୍ଦ୍ର ଘରେ ସେଇ ଯେହେତୁ ଜଣେ ଅଲେଖ ମହିମା ଧର୍ମୀର ବ୍ୟକ୍ତି ଅଟନ୍ତି, ସେ ଘରୁ ଭୋରୁ ଉଠି ଯେ ନିତ୍ୟକର୍ମ ସାରି ମଠକୁ, ଯୋଉ ଅଲେଖ ମଠ ରହିଛି ଗାଁ ନିକଟରେ, ସେଠାକୁ ଯାଉଥିଲେ। ବାଟରେ ଥିବା ଏକ ବିପଦପୂର୍ଣ୍ଣ ଗଛ, ଶୁଖିଲା ଗଛ, ଏଇ ଯୋଉ ପବନର ବେଗ ବଢ଼ିବା ସହିତ ଯେତେବେଳେ ଧୀରେ ଧୀରେ ପବନର ବେଗ ବଢ଼ିଲା, ଗଛଟି ଭାଙ୍ଗି ପଡ଼ିଥିଲା। ହଠାତ୍ ଭାଙ୍ଗି ପଡ଼ିବାରୁ ପୂର୍ଣ୍ଣଚନ୍ଦ୍ର ଉପରେ ଗଛଟି ପଡ଼ିଥିଲା, ଯାହାଫଳରେ ପୂର୍ଣ୍ଣଚନ୍ଦ୍ରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସତ୍ୟ, ଆଉ ଅନ୍ୟ ରୂପ ଦେଖିଲେ ତାଙ୍କ ସଙ୍ଗେ ସଙ୍ଗେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଘସିପୁରା ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛି। ନିହାତି ଭାବରେ ସତ୍ୟ, ବହୁତ ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସାହୁ ଆମ ଆନନ୍ଦପୁର ପ୍ରତିନିଧି, ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଅଲେଖ ମଠକୁ ଯାଉଥିଲେ, ନିଶ୍ଚିତ ରୂପେ ଇଏ ହେଉଛି ବାତ୍ୟାର ସମୟ ଏବଂ ନିଜକୁ ସତର୍କତା ସୁରକ୍ଷିତ ଭାବରେ ରହିବା କଥା। ଆପଣଙ୍କ ଧର୍ମ ବିଶ୍ୱାସ, ଆପଣ ପ୍ରତ୍ୟେକ ଦିନ ଯେଉଁ ନିତ୍ୟକର୍ମ କରୁଛନ୍ତି ବା ଯେଉଁ କାମ କରୁଛନ୍ତି, ସେଥିରୁ ନିଜକୁ ଦୂରେଇ ରଖିବାର ଆବଶ୍ୟକତା ରହିଛି। ଜୀବନ ପ୍ରଥମେ ବଞ୍ଚିଲେ ଆମେ ପରବର୍ତ୍ତୀ ସମୟରେ ଆମେ ସବୁକିଛି କରିପାରିବା, କିନ୍ତୁ ସୁରକ୍ଷିତ ନିଜକୁ ରଖିବାକୁ ପଡ଼ିବ। ପୂର୍ଣ୍ଣଚନ୍ଦ୍ର ନାୟକ ଅଲେଖ ମଠକୁ ଯାଉଥିଲେ ଯେତେବେଳେ ତାଙ୍କ ଉପରେ ଗଛ ଖସି ପଡ଼ିଥିଲା। ପବନ ଯେଉଁଠି ହେଉଛି, ଯେଉଁଠି ବର୍ଷା ଲଗାତାର ଜାରି ରହିଛି, ସେଠି ସୁରକ୍ଷିତ ସ୍ଥାନରେ ରହିବା ପାଇଁ ଲୋକମାନଙ୍କୁ ବାରମ୍ବାର ନିବେଦନ କରାଯାଉଛି ଏବଂ ସେ କଥାକୁ ମାନିଲେ ନାହିଁ ପୂର୍ଣ୍ଣଚନ୍ଦ୍ର, ନ ମାନିକିରି ଯାଉଥିଲେ, ଯାହାଫଳରେ କି ଗଛ ତାଙ୍କ ଉପରେ ପଡ଼ିଲା ଏବଂ ତାଙ୍କର ମୃତ୍ୟୁ ହେଲା। ଆମେ ମଧ୍ୟ ଏବେ ଆପଣଙ୍କୁ ନିବେଦନ କରୁଛୁ, ଯେଉଁଠି ଆପଣ ଅଛନ୍ତି ଅସୁରକ୍ଷିତ ସ୍ଥାନଗୁଡ଼ିକରେ ତୁରନ୍ତ ତାକୁ ସେଠୁ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। କୌଣସି ପରିସ୍ଥିତିରେ ବି ବାହାରକୁ ବାହାରନ୍ତୁ ନାହିଁ, ଯେତେବେଳେ ପବନ ହେଉଛି, ଭୟଙ୍କର ବର୍ଷା ଯେତେବେଳେ ହେଉଛି, ସୁରକ୍ଷିତ ସ୍ଥାନରେ ରୁହନ୍ତୁ, ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ।